ଆଜ୍ଞାମାନେ ନମସ୍କାର। ଆଜିକା ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ଦେଖମା କିଚେରି ନା କେତେଟା ସିଙ୍ଗିଲ୍ ଧଡ଼ିରେ ଶାଢ଼ୀମାନେ। ଏଇଟା ଗୋଟେ ଦେଖୁନ୍ ମଜୁର ଡିଜାଇନ୍, ଏଇଟା ମାତ୍ର 4700 ଟଙ୍କା। ଏଇଟା ରେଡ଼୍ କଲର୍ରେ ଅଛି। ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଶାଢ଼ୀର କପଡ଼ା ମାନେ ହାଇ କ୍ୱାଲିଟିର କପଡ଼ା, ପୁରା ଭଲ କପଡ଼ା। ଦେଖୁନ୍ କେତେ ସାଇନିଂ ଆସୁଛି ଦେଖୁନ୍ ଶାଢ଼ୀର। ଏ ଗୋଟେ ଦେଖୁନ୍ ମାତ୍ର 4500 ଟଙ୍କା ଶାଢ଼ୀ, କେତେ ସୁନ୍ଦର ଲାଗୁଛି। ଦେଖୁନ୍ ହ୍ୱାଇଟ୍ ଉପରେ ଅଛି ଆଉ ଲାଲ ଧଡ଼ି ଅଛି। ଏଇଟା ତା ନାଚଲେ ଏଠି ପ୍ଲାଚ ପିସ୍ ସବୁ ଆସିଯିବା, ଯାହା ଦେଖାମି ଆସିବ। ଆପଣମାନଙ୍କୁ ଯଦି ଆମର ଶାଢ଼ୀ ଭଲ ଲାଗୁଛି ବୋଲେ ସ୍କ୍ରିନ୍ସଟ୍ ମାରୁନ୍, ଆଉ ତଳେ ଦିଆଯାଇଥିବା ନମ୍ବର ହ୍ୱାଟ୍ସଆପ୍ କରୁନ୍, ଆଉ ବୁକିଂ କରୁନ୍। ଆପଣମାନେ ଯେନ୍ଟା ପସନ୍ଦ କରିବେ ଆମେ ପୋଷ୍ଟରେ ପଠାମୁ। ମାତ୍ର 5 ଦିନ ଭିତରେ ଆପଣଙ୍କର ଘରକେ ପହଞ୍ଚିଯିବା। ଆର୍ ପେମେଣ୍ଟଟା ଅନଲାଇନ୍ ପେମେଣ୍ଟ, ଆଗରୁ ପଇସା ଦେଲେ କିରି ଆମେ ପଠାସୁଁ, ପଇସାଟା ଆଗରୁ ଦେବାର ପଡ଼ବା। ଏଇଟା ଗୋଟେ ଦେଖୁନ୍ ପ୍ଲେନ୍ ଧଡ଼ି ଉପରେ ଅଛି, ମାତ୍ର 2800 ଟଙ୍କା ଏ ଶାଢ଼ୀ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ଏଥି ବି ବ୍ଲାଉଜ୍ ପିସ୍ ଆସିଯିବ। ଆମର ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆର୍ ଏନ୍ତା ଦେଖୁଥିବା ନୋଟିଫିକେସନ୍କେ ବି ଅନ୍ କରିଦେବେ, ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼୍ କରମି ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖକେ ଯିବା ନୋଟିଫିକେସନ୍ରେ। ଆପଣଙ୍କୁ ଆପଣ ସବୁଠାନ ଆଗ ଦେଖିପାରିବେ ଭିଡ଼ିଓକେ। କାରଣ ଏଇଟା ଗୋଟେ ଦେଖୁନ୍ ନର୍ତ୍ତକୀ ଡିଜାଇନ୍ରେ ଅରେଞ୍ଜ ଆର୍ କଫି ଉପରେ ଅଛି। ଏଇଟା ଅରେଞ୍ଜ କଲର୍ ପଡ଼ିଯାଏ ଆର୍ ଧଡ଼ିଟା କଫି କଲର୍ରେ, ମାତ୍ର 4700 ଟଙ୍କା। ଦେଖୁନ୍ କେତେ ସୁନ୍ଦର ଅଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ବୋଲେ ସ୍କ୍ରିନ୍ସଟ୍ ମାର୍କୁ ଅର୍ଡ଼ର କରୁନ୍। ଆମର ଭିଡ଼ିଓ ଦେଖୁଥିବା ଲାଗି ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିବାର ତ ବହୁତ ବହୁତ ଧନ୍ୟବାଦ।